କଟକ ସହରରେ ଘଟିଛି ବହୁତ ବଡ଼ ଦୁର୍ଘଟଣା। ହଁ ଦର୍ଶକ ବନ୍ଧୁ, ଯାହା ଶୁଣିଲେ ଆପଣଙ୍କ ଲୋମମୂଳ ଟାଙ୍କୁରି ଉଠିବ। ଏମିତି ଦୁର୍ଘଟଣା ଯାହା ସମସ୍ତଙ୍କୁ କରିଦେଇଛି ଆଶ୍ଚର୍ଯ୍ୟ ଓ ସ୍ତବ୍ଧ। ଆଗରୁ ଏଭଳି ଘଟଣା କେବେ ଘଟିନଥିଲା। ଜନଗହଳିପୂର୍ଣ୍ଣ କଟକ ସହର ଭିଡ଼ ଭିତରେ ଆସିଛି ବହୁତ ବଡ଼ ଦୁଃଖ ଖବର। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତି କରନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ଆରାଧ୍ୟ ବୋଲି ମାନନ୍ତି, ତାହେଲେ ଭିଡ଼ିଓଟିକୁ ଏକ ଲାଇକ୍ କରି ଦିଅନ୍ତୁ ଓ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳର ରବୀନ୍ଦ୍ର ବାବୁ, ବୟସ 37 ବର୍ଷ। ଘରେ କେବଳ ସ୍ତ୍ରୀ ଆଉ ମା। ମା ଦୃଷ୍ଟିହୀନ, ସ୍ତ୍ରୀ 8 ମାସର ଗର୍ଭବତୀ। ଆଉ ଏବେ ତାଙ୍କ ସହ ଘଟିଛି ବହୁତ ବଡ଼ ଅଘଟଣ। ରବୀନ୍ଦ୍ର ବାବୁଙ୍କର ବାହାଘରକୁ 7 ବର୍ଷ ବିତି ଯାଇଥିଲେ ବି କୋଳରେ ସନ୍ତାନଟିଏ ଦେଇନଥିଲେ ମହାପ୍ରଭୁ ଜଗନ୍ନାଥ। ପରିବାରରେ ସମସ୍ତେ ବହୁତ ଭଲ ଏବଂ ବହୁତ ଈଶ୍ୱର ବିଶ୍ୱାସୀ, ଆଉ କେବେ କାହାର ଅମଙ୍ଗଳ ଚିନ୍ତା କରନ୍ତି ନାହିଁ ରବୀନ୍ଦ୍ର ବାବୁ। କିନ୍ତୁ କେଉଁ ଜନ୍ମରେ କର୍ମଫଳ ସେ ଭୋଗୁଛନ୍ତି ସେ କଥା ସେ ବି ଜାଣିନାହାନ୍ତି। ବହୁତ କଷ୍ଟ ସହିଛନ୍ତି ଜୀବନରେ, ଆଉ ବହୁତ ଦୁଃଖ ପାଉଛନ୍ତି ଜୀବନରେ। ଛୋଟବେଳୁ ବାପା ଚାଲିଗଲେ, ମା ତାଙ୍କର ବହୁତ କଷ୍ଟ କରି ମଣିଷ କରିଛନ୍ତି। ଦୁଃଖ ସେତିକିରେ ସରିନଥିଲା, ମା ମଧ୍ୟ ଧୀରେ ଧୀରେ ରୋଗରେ ପଡ଼ି ନିଜ ଦୃଷ୍ଟିଶକ୍ତି ହରାଇ ଦେଇଥିଲେ। ଏବେ ତାଙ୍କ ମା ସମ୍ପୂର୍ଣ୍ଣ ଭାବେ ଦୃଷ୍ଟିହୀନ, କିଛି ଆଉ ଦେଖିପାରୁନାହାନ୍ତି। ବହୁତ କଷ୍ଟରେ ନିଜ ପରିବାର ଚଳାଉଛନ୍ତି ରବୀନ୍ଦ୍ର ବାବୁ। କଟକର ଏକ ଲୁଗା ଦୋକାନରେ କାମ କରନ୍ତି ସିଏ, ଆଉ ସେଥିରୁ ଯାହା ରୋଜଗାର ହୁଏ ସେଥିରେ କଷ୍ଟେ ମଷ୍ଟେ ଚଳନ୍ତି ତିନି ପ୍ରାଣୀ। ବୋଝ ଉପରେ ଲଳିତା ବିଡ଼ା ପରି ବିବାହର 7 ବର୍ଷ ପରେ ବି ସନ୍ତାନଟିଏ ହୋଇନଥିଲା। ରୋଜଗାର କମ୍, ତେଣୁ ଯେତିକି ସକ୍ଷମ ସେତିକିରେ ଡକ୍ଟର ଦେଖାଇ ମେଡ଼ିସିନ ଖାଉଥିଲେ, କିନ୍ତୁ କିଛି ଫଳ ମିଳିନଥିଲା। ଶେଷରେ ସବୁଆଡ଼ୁ ନିରାଶ ହୋଇ ସେ ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଅଧ୍ୟାୟ ପଡ଼ିଲେ। ପ୍ରତିଦିନ ସ୍ୱାମୀ ଓ ସ୍ତ୍ରୀ ଦୁହେଁ ସକାଳୁ ଉଠି ସବୁ କାମ ସାରି ଚାଲି ଆସନ୍ତି ଗାଁ ପାଖରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିରକୁ। ପ୍ରଭୁଙ୍କ ଦର୍ଶନ ସାରି ପୂଜା ଅର୍ଚ୍ଚନା କରିସାରିବା ପରେ ଯିଏ ଯାହାର କାମ କରନ୍ତି। ସବୁ ଆଶା ସେହି ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଇଥିଲେ। ପ୍ରତି ମାସରେ ଗୋଟେ ଦିନ ଛୁଟି ନେଇ ପୁରୀ ଚାଲି ଆସନ୍ତି, ଆଉ ସେଇ କାଳିଆ ସାଆନ୍ତଙ୍କୁ ଦର୍ଶନ କରନ୍ତି, ଆଉ ମାନସିକ କରି ଯାଆନ୍ତି। ଆଉ ଶେଷରେ ଦୀର୍ଘ 7 ବର୍ଷ ଅପେକ୍ଷା ପରେ ରବୀନ୍ଦ୍ର ବାବୁଙ୍କ ସ୍ତ୍ରୀ ଗର୍ଭବତୀ ହେଲେ। ବହୁତ ଖୁସି ଆଉ ଆନନ୍ଦରେ ସେଇ ମହାପ୍ରଭୁଙ୍କୁ ଡାକି ଡାକି ସମୟ କାଟୁଥିଲେ ରବୀନ୍ଦ୍ର ବାବୁ ତ ତାଙ୍କ ସ୍ତ୍ରୀ। ଆଉ ଯେତେବେଳେ ଡେଲିଭରି ସମୟ ପାଖେଇ ଆସିଲା, ସେତେବେଳେ ଘଟିଲା ଏକ ବିରାଟ ଦୁର୍ଘଟଣା। ଗତ ମାସ 30 ତାରିଖ ଦିନର ଘଟଣା। ଲୁଗା ଦୋକାନରୁ କାମ ସାରି ରାତିରେ ଘରେ ପହଞ୍ଚିଲେ ରବୀନ୍ଦ୍ର ବାବୁ। ବହୁତ ହାଲିଆ ହୋଇଯାଇଥିଲେ। ଏହାପରେ ଗୋଡ଼ ହାତ ଧୁଆଧୁଇ କରି ଖାଇସାରି ଶୋଇବାକୁ ଯାଉଥିଲେ, ଆଉ ଠିକ୍ ସେହି ସମୟରେ ତାଙ୍କ ସ୍ତ୍ରୀଙ୍କ ପେଟ ପେନ୍ ଆରମ୍ଭ ହେଲା। ରାତି ସେତେବେଳକୁ 12ଟା ପାଖାପାଖି ବାଜିଲାଣି। ଅଚାନକ ସ୍ତ୍ରୀଙ୍କର ଏପରି ଅବସ୍ଥା ଦେଖି ସେ ବ୍ୟତିବ୍ୟସ୍ତ ହୋଇପଡ଼ିଲେ। କ'ଣ କରିବେ, ସେପଟେ ମା ବି ତାଙ୍କର ଅନ୍ଧ, ସେ ବି ନିଦରେ ଶୋଇପଡ଼ିଥିଲେ। କିନ୍ତୁ ପୁଅ ବୋହୂଙ୍କ ପାଟି ଶୁଣି ସେ କାନ୍ଥବାଡ଼ ଧରି ଧରି ଆସି ପୁଅ ବୋହୂଙ୍କ ପାଖରେ ପହଞ୍ଚିଲେ। ତାଙ୍କର ବି ଅବସ୍ଥା କିଛି ଭଲ ନଥିଲା। କ'ଣ କରିବେ କ'ଣ ନାହିଁ ରବୀନ୍ଦ୍ର ବାବୁଙ୍କୁ କିଛି ବୁଦ୍ଧିବାଟ ଦେଖାଯାଉନଥାଏ। ଡେଲିଭରିର ସମୟ ହୋଇନଥିଲା। 7 ମାସର ଗର୍ଭବତୀ ଥିଲେ ତାଙ୍କ ସ୍ତ୍ରୀ। ଏତେ ଜଲ୍ଦି ତାଙ୍କ ପେନ୍ ଆସିବ ସେ କଥା ସେ ଆଗରୁ ଜାଣିନଥିଲେ, ଆଉ ସେଥିପାଇଁ ବି ପ୍ରସ୍ତୁତ ନଥିଲେ। ଗାଁରେ ତାଙ୍କର 2ଟା ଅଟୋ, କିନ୍ତୁ ଦୁର୍ଭାଗ୍ୟବଶତଃ ସେଦିନ 2ଟି ଯାକ ଅଟୋ କେହି ବି ନଥିଲେ। ଜଣେ ଅପେରା ଦେଖିବାକୁ ଯାଇଥିଲା, ଆଉ ଜଣେ ରୋଗୀକୁ ନେଇ କଟକ SCB ମେଡ଼ିକାଲକୁ ଯାଇଥିଲେ। କ'ଣ କରିବେ, ସାଙ୍ଗେ ସାଙ୍ଗେ ମୋବାଇଲ କାଢ଼ିଲେ, ଆଉ ଜଣେ ଚିହ୍ନା ଅଟୋବାଲାକୁ କଲ୍ କଲେ, କିନ୍ତୁ ତାଙ୍କର ନମ୍ବର ସୁଇଚ୍ ଅଫ୍। ପଡ଼ିଶା ଘର ମଉସା ମାଉସୀଙ୍କୁ ଯାଇ ଡାକିଲେ। ଆଖପାଖରେ ସେମିତି ଚିହ୍ନା ନଥିଲେ ରବୀନ୍ଦ୍ର ବାବୁଙ୍କର। ଏତେ ରାତିରେ ବି କାହାକୁ ବା କ'ଣ କହି ଡାକିବେ? ବାଧ୍ୟ ହୋଇ ନିଜ ବାଇକ୍ ବାହାର କଲେ। ବହୁତ କଷ୍ଟରେ ସ୍ତ୍ରୀକୁ ବାଇକ୍ରେ ବସେଇଲେ। ଏଣେ ଏତେ ଜୋରରେ ତାଙ୍କ ପେଟ ପେନ୍ ହେଉଥିଲା ଯେ ସେ ଏକାକୀ ପଛପଟେ ବସିପାରିଲେ ନାହିଁ। ସେଥିପାଇଁ ପଡ଼ିଶା ଘରର ମାଉସୀଙ୍କୁ ସାଙ୍ଗରେ ଯିବାକୁ ଅନୁରୋଧ କଲେ। ମାଉସୀ ଜଣକ ପଛପଟେ ରବୀନ୍ଦ୍ରବାବୁଙ୍କ ସ୍ତ୍ରୀକୁ ଧରିକରି ବସିଲେ, ଆଉ ରବୀନ୍ଦ୍ରବାବୁ ବାଇକ୍ ଚଲାଇଲେ। ଆଉ ଅନ୍ୟ କିଛି ଉପାୟ ନଥିଲା ତାଙ୍କ ପାଖରେ। ଘରଠାରୁ ମେଡ଼ିକାଲ ପ୍ରାୟ 10 କିଲୋମିଟର ହେବ। ଏପଟେ ସ୍ତ୍ରୀଙ୍କର ବହୁତ ଜୋରରେ ପେନ୍ ହେଉଥାଏ। କ'ଣ କରିବେ, ସେଥିପାଇଁ ବାଇକ୍ରେ ସ୍ପିଡ଼ ବଢ଼େଇଲେ ରବୀନ୍ଦ୍ରବାବୁ। କେମିତି ଜଲ୍ଦି ଯାଇ ମେଡ଼ିକାଲରେ ପହଞ୍ଚିଯିବେ ରବୀନ୍ଦ୍ରବାବୁ। କିନ୍ତୁ ଦୈବର ଲେଖା ଥିଲା କିଛି ଅଲଗା। ରବୀନ୍ଦ୍ରବାବୁ ସ୍ପିଡ଼ରେ ଯାଉଥିବା ବେଳେ ଏକ ଟର୍ଣ୍ଣିଂରେ ତାଙ୍କ ବାଇକ୍ ସ୍ଲିପ୍ କଲା। ବାଇକ୍ରେ ବସିଥିବା ତିନି ଜଣ ଯାକ ଖସି ପଡ଼ିଲେ ରାସ୍ତା ଉପରେ। ଏମାନଙ୍କର ଭାଗ୍ୟ ଭଲ ଥିଲା, ଅନ୍ୟ କେଉଁ ଦିଗରୁ କିଛି ଗାଡ଼ି ଆସୁନଥିଲା। ନହେଲେ ସେମାନଙ୍କ ଅବସ୍ଥା କ'ଣ ହୋଇଥାନ୍ତା ଯେ ତାହା କିଏ କହିପାରିବ। ଧଡ଼ପଡ଼ ହୋଇ ତଳୁ ଉଠି ପଡ଼ିଥିଲେ ରବୀନ୍ଦ୍ରବାବୁ। ଦେହ ହାତରୁ ତାଙ୍କ ରକ୍ତ ଧାର ଧାର ହୋଇ ବୋହିଯାଉଥିଲା। ମାଉସୀଙ୍କୁ ତଳୁ ଉଠେଇ ବସେଇଲେ। ସ୍ତ୍ରୀ ତାଙ୍କର ପେଟ ମାଡ଼ ହୋଇ ତଳେ ପଡ଼ିଯାଇଛନ୍ତି। ଦୌଡ଼ି ଯାଇ ତାଙ୍କୁ ଉଠେଇ ବସେଇଲେ। ରାସ୍ତା ଉପରେ ଚିତ୍କାର କରି ଛଟପଟ ହେଉଥାନ୍ତି ତାଙ୍କ ସ୍ତ୍ରୀ। କ'ଣ ଏସବୁ ହୋଇଗଲା ବୋଲି ଭୋ ଭୋ ହୋଇ କାନ୍ଦି ପକାଇଲେ ରବୀନ୍ଦ୍ରବାବୁ। ସ୍ତ୍ରୀଙ୍କ ଯନ୍ତ୍ରଣା ଆଉ ଦେଖି ହେଉନଥିଲା। କେତେ କଷ୍ଟ ଓ ଯନ୍ତ୍ରଣାରେ ସେ ଚିତ୍କାର କରୁଥିଲେ। ଯିଏ ବି ଦେଖିବ ତା ଲୋମମୂଳ ଟାଙ୍କୁରି ଉଠିବ। କ'ଣ କରିବେ ରବୀନ୍ଦ୍ରବାବୁ? ରାତ୍ରି ପ୍ରାୟ 1ଟା ବାଜିଲାଣି। କେହି କୁଆଡ଼େ ଯିବା ଆସିବା କରୁନାହାନ୍ତି। ବହୁତ କଷ୍ଟରେ ବାଇକ୍ ଉଠେଇ ଷ୍ଟାର୍ଟ ମାରିଲେ, କିନ୍ତୁ ବାଇକ୍ ଜମା ଷ୍ଟାର୍ଟ ହେଲା ନାହିଁ। କ'ଣ କରିବେ? ସେ ନିଜେ ଠିକ୍ସେ ଠିଆ ହୋଇପାରୁନାହାନ୍ତି। କିନ୍ତୁ ନିଜର କଷ୍ଟ ତାଙ୍କୁ ଜଣାପଡ଼ୁନଥିଲା। ତାଙ୍କର କେବଳ ଗୋଟିଏ ଚିନ୍ତା, କେମିତି ଗର୍ଭବତୀ ସ୍ତ୍ରୀକୁ ନେଇ ମେଡ଼ିକାଲରେ ପହଞ୍ଚାଇବେ। କ'ଣ ବା କରିପାରିବେ ସେ? ଶେଷରେ ଧୈର୍ଯ୍ୟହରା ହୋଇ ରାସ୍ତା ଉପରେ ଚିତ୍କାର କରି ଉଠିଲେ। ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ। କିନ୍ତୁ କେହି କୁଆଡ଼େ ଶୁଣିବାକୁ ଆଖପାଖରେ ନଥିଲେ। ଶେଷରେ ଆଉ କିଛି ଉପାୟ ନ ପାଇ କାନ୍ଦି କାନ୍ଦି ହାତ ଯୋଡ଼ି ଡାକିଲେ ସେଇ ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। କାନ୍ଦି କାନ୍ଦି କହୁଥାନ୍ତି, ହେ କାଳିଆ ସାଆନ୍ତେ, କେତେ ଆଉ ଦୁଃଖ ଦେବ, କେତେ ଆଉ ପରୀକ୍ଷା ନେବ? ଦୁଃଖୀ ଭକ୍ତର ତମର ହୃଦୟ ବୋଲି କିଛି ଅଛି ନା ନାହିଁ? ନା ଖାଲି କାଠର ମୂର୍ତ୍ତି ଭଳି ବସି ରହିଛ ବଡ଼ ଦେଉଳରେ? ଏଠି ଏମିତି ଅବସ୍ଥାରେ ଆମକୁ ପକେଇ ଦେଇଛ, ଆଉ ସେଠି ରତ୍ନ ସିଂହାସନରେ ବସି ତମେ ତମସା ଦେଖୁଛ। କେତେ ନିଷ୍ଠୁର ତମେ! ଜୀବନ ସାରା ମୋତେ ଏତେ କଷ୍ଟ ଦେଇଛ, କିନ୍ତୁ କେବେ ହେଲେ ତୁମ ପାଖରେ ଅଭିଯୋଗ କରିନଥିଲି। କିନ୍ତୁ ରାସ୍ତାରେ ପଡ଼ି ମୋ ସ୍ତ୍ରୀ ଛଟପଟ ହେଉଛି। ତୁମକୁ କ'ଣ ତା'ର କଷ୍ଟ ଦେଖାଯାଉନି ମହାପ୍ରଭୁ? ଆମମାନଙ୍କୁ ତ ଯାହା କଷ୍ଟ ଦେଲ ସବୁ ସହିଲୁ। ସେ କଅଁଳ ଛୁଆଟି କି ଦୋଷ କରିଥିଲା? ସେ ତ ଏ ଦୁନିଆକୁ ଦେଖିନି, ପେଟ ଭିତରୁ ବାହାରକୁ ଆସିନି। ତାକୁ କାହିଁକି ଏତେ କଷ୍ଟ ଦେଉଛ କଳା ଠାକୁରେ? କି ଦୋଷ ତା'ର? କି ଅପରାଧ ସେ କରିଛି? କାହିଁକି ତାକୁ ଏମିତି ଛଟପଟ କରୁଛ? କିଏ ତମକୁ ବଡ଼ ଠାକୁର ନାଁ ଦେଲା? ମୁଁ ତ କହିବି ତମେ କେବଳ କାଠର ମୂର୍ତ୍ତି, କେବଳ ଢେଲା ଢେଲା ଆଖି କରି ସମସ୍ତଙ୍କ ଦୁଃଖ ଦେଖିବ। ଠାକୁରଙ୍କ ଉପରେ ଅଭିମାନ କରି ଏମିତି କେତେ କଥା କହି ଠାକୁରଙ୍କୁ ଗାଳି ଦେଲେ ରବୀନ୍ଦ୍ରବାବୁ। କିନ୍ତୁ ସେ ଏହା ଜାଣିନଥିଲେ ଯେ ସେ ବଡ଼ ଠାକୁରଙ୍କର ହୃଦୟ କେତେ ସରଳ ଓ କୋମଳ। ଆଉ ସେଥିପାଇଁ ସେଦିନ ତାଙ୍କ ପାଖକୁ ଆସିବାକୁ ପଡ଼ିଲା ସ୍ୱୟଂ ମହାପ୍ରଭୁଙ୍କୁ। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣିଛନ୍ତି। ସେଠି ସେଦିନ ଘଟିଲା ବିରାଟ ଚମତ୍କାର। ରବୀନ୍ଦ୍ରବାବୁ କାନ୍ଦି କାନ୍ଦି ଠାକୁରଙ୍କୁ ଡାକୁଥିବା ବେଳେ ହଠାତ୍ ଦୂରରୁ ତାଙ୍କ ଉପରେ ଏକ ଲାଇଟ୍ ପଡ଼ିଲା। ସେପଟେ ଏକ ଗାଡ଼ି ଆସୁଥିବାର ଜାଣିପାରିଲେ ସେ। ବିକଳ ହୋଇଯାଇ ଗାଡ଼ିଟିକୁ ହାତ ମାରିଲେ, ଆଉ କାର୍ଟା ବି ସାଙ୍ଗେ ସାଙ୍ଗେ ତାଙ୍କୁ ଦେଖି ଅଟକିଗଲା। ରବୀନ୍ଦ୍ରବାବୁଙ୍କ ମୁଣ୍ଡ ଓ ହାତରୁ ରକ୍ତ ବୋହି ଯାଉଥାଏ। କାର୍ରେ ବସିଥିବା ସ୍ୱାମୀ ଓ ସ୍ତ୍ରୀ ଦୁହେଁ ତାଙ୍କ ଅବସ୍ଥା ଦେଖି କାର୍ରୁ ଓହ୍ଲେଇ ଆସିଲେ, ଆଉ ତାଙ୍କୁ ପଚାରିଲେ, ଆପଣଙ୍କ ଦେହ ହାତ ସବୁଆଡ଼େ ରକ୍ତ, ଆପଣଙ୍କର କ'ଣ ହୋଇଛି? ରବୀନ୍ଦ୍ରବାବୁ ସବୁ କଥା କହିଲେ। ସେମାନେ ପାଖ ହସ୍ପିଟାଲର ଷ୍ଟାଫ୍ ଆଉ ନର୍ସ ବୋଲି ପରିଚୟ ଦେଲେ। ଆଉ ରବୀନ୍ଦ୍ରବାବୁଙ୍କଠାରୁ ସବୁ କଥା ଶୁଣି ସାରିବା ପରେ ସେ ସ୍ୱାମୀ ସ୍ତ୍ରୀ ଦୁହେଁ ଆଉ ଡେରି ନକରି ତିନି ଜଣ ଯାକଙ୍କୁ କାରରେ ବସେଇ ପାଖ ହସ୍ପିଟାଲକୁ ନେଇଗଲେ। ସମସ୍ତଙ୍କୁ ମେଡ଼ିକାଲରେ ଛାଡ଼ିଦେଇ ସେମାନେ ହଠାତ୍ କୁଆଡ଼େ ଚାଲିଗଲେ, ସେ ଖବର ଆଉ ରଖିନାହାନ୍ତି ରବୀନ୍ଦ୍ରବାବୁ। ତାଙ୍କର ବି ଦେହ ହାତ ଚାରିଆଡ଼େ ଖଣ୍ଡିଆ ଖାବରା ହୋଇଯାଇଥାଏ। କିଛି ଘଣ୍ଟାର ଚିକିତ୍ସା ପରେ ରବୀନ୍ଦ୍ରବାବୁ ଶୁଣିବାକୁ ପାଇଲେ ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଛି। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା, ମା ପିଲା ଦୁହେଁ ଜୀବିତ ଅଛନ୍ତି, ଯାହା ଡକ୍ଟର ବି ବିଶ୍ୱାସ କରିପାରୁନଥିଲେ। କାହିଁକିନା ରବୀନ୍ଦ୍ରବାବୁଙ୍କ ସ୍ତ୍ରୀର ଅବସ୍ଥା ଏତେ ଖରାପ ହୋଇଯାଇଥିଲା ଯେ ମା ପିଲା ଦୁହେଁ ବଞ୍ଚିବାରେ କୌଣସି ଆଶା ନଥିଲା। କିନ୍ତୁ ସେଠି କ'ଣ ଚମତ୍କାର ଘଟିଲା ତାହା ଡକ୍ଟର ବି ଜାଣିପାରୁନାହାନ୍ତି। ଏସବୁ କେବଳ ସେ ବଡ଼ ଠାକୁରଙ୍କ ଚମତ୍କାର ବୋଲି ଡକ୍ଟର ଆଉ ନର୍ସ କଥା ହେଉଥିଲେ। ଏସବୁ ଶୁଣି ରବୀନ୍ଦ୍ରବାବୁ ବହୁତ ଖୁସି ହୋଇଗଲେ, ଆଉ ଧନ୍ୟବାଦ ଦେବା ପାଇଁ ଦୌଡ଼ିଗଲେ ସେଇ ସ୍ୱାମୀ ଓ ସ୍ତ୍ରୀଙ୍କ ପାଖକୁ। ହେଲେ ତାଙ୍କୁ କେଉଁଠି ବି ପାଇଲେ ନାହିଁ। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ଏହିକି ସେ ସ୍ତ୍ରୀ ଲୋକ ଜଣକ ସେଠାକାର ନର୍ସ ନୁହନ୍ତି, ସ୍ୱାମୀ ବି ସେଇ ମେଡ଼ିକାଲର ଷ୍ଟାଫ୍ ନୁହନ୍ତି। ଏସବୁ ଶୁଣି ବହୁତ ଆଶ୍ଚର୍ଯ୍ୟ ହୋଇଗଲେ ରବୀନ୍ଦ୍ର ବାବୁ, ଆଉ ମେଡ଼ିକାଲରେ ଥିବା ସବୁ ଲୋକମାନେ ବି ତାଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ବହୁତ ବିଚିତ୍ର କଥା। ସେ ତ ଏ ମେଡ଼ିକାଲରେ ଷ୍ଟାଫ୍ ଆଉ ନର୍ସ ବୋଲି ପରିଚୟ ଦେଇଥିଲେ, ହେଲେ ଆମକୁ ମେଡ଼ିକାଲରେ ଛାଡ଼ିଦେଇ କୁଆଡ଼େ ଚାଲିଗଲେ? ତେବେ ଏତେ ରାତିରେ ଏ ସୁନସାନ ରାସ୍ତାରୁ କିଏ ତାଙ୍କୁ ଉଦ୍ଧାର କରି ଆଣିଥିଲେ? ସେ ସ୍ୱାମୀ ସ୍ତ୍ରୀ ଦୁହେଁ କିଏ ଥିଲେ, ଆଉ ଆମକୁ ମେଡ଼ିକାଲରେ ଛାଡ଼ିଦେଇ ହଠାତ୍ କୁଆଡ଼େ ଚାଲିଗଲେ? କିଛି ବୁଝିପାରୁନଥିଲେ ରବୀନ୍ଦ୍ର ବାବୁ। ତେବେ ସତରେ କ'ଣ ତାଙ୍କ ସାଙ୍ଗରେ କିଛି ଅଲୌକିକ ଘଟଣା ଘଟିଗଲା ସେଦିନ? ଆଉ ଡକ୍ଟରଙ୍କ କଥା ଶୁଣିବା ପରେ ସେ ବୁଝି ସାରିଥିଲେ, ସେ ସବୁ ଆଉ କିଛି ନୁହେଁ, ସେ ସବୁ ସେଇ ମହାପ୍ରଭୁଙ୍କ ଚମତ୍କାର, ସେ ସବୁ ସେ ମହାପ୍ରଭୁଙ୍କ ଲୀଳା। ଆଉ ତାଙ୍କ ଲୀଳା କିଏ ବା ବୁଝିପାରିଛି? ତାଙ୍କ ମାୟା ତ ଦେବତାଙ୍କୁ ଅଜଣା, ଆଉ ଆମେ ତ ସାମାନ୍ୟ ମଣିଷ, କିଭଳି ଭାବେ ତାଙ୍କ ମାୟାକୁ ବୁଝିପାରିବା? ତେବେ ଯାହା ହେଉ, ସେ ମହାପ୍ରଭୁଙ୍କ କୃପାରୁ ସବୁ ଠିକ୍ ହୋଇଗଲା। କୋଳରେ ପୁଅଟିଏ ପାଇଲେ, ଆଉ ସମସ୍ତେ ସୁସ୍ଥ ବି ହୋଇଗଲେ। ସବୁ ସେଇ କାଳିଆ ଠାକୁରଙ୍କ ଲୀଳା ଓ ଆଶୀର୍ବାଦ। ସତରେ ମହାପ୍ରଭୁ, ତୁମ ଲୀଳା ତୁମକୁ ହିଁ ଜଣା। ମହାପ୍ରଭୁଙ୍କର ଛୋଟିଆ ଅନୁଭୂତିଟିଏ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାଇବେ। ଆଉ ମହାପ୍ରଭୁଙ୍କୁ ନେଇ କିଛି ଅନୁଭୂତି ଥିଲେ ଆପଣ ମୋ ମେଲ୍ ଆଇଡ଼ିରେ ପଠାଇ ପାରିବେ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବା ପାଇଁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ। ଦେଖା ହେବ ଆଉ ଏକ ସୁନ୍ଦର ଅନୁଭୂତି ସହିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।